ଖଣ୍ଡଗିରି ଅର୍ଦ୍ଧ କୁମ୍ଭ ମେଳା ଏହି ଫେବୃଆରୀ 16ରୁ ଖଣ୍ଡଗିରି ମେଳା ଆରମ୍ଭ ହୋଇଛି। ପ୍ରତିବର୍ଷ ମାଘ ସପ୍ତମୀର ପବିତ୍ର ଦିନରେ ମେଳା ଆରମ୍ଭ ହୋଇଥାଏ। ଏହି ମେଳା ଭୁବନେଶ୍ୱର ଉଦୟଗିରି ପାହାଡ଼ ପାଦଦେଶରେ ପ୍ରସିଦ୍ଧ ଖଣ୍ଡଗିରି ଠାରେ ଆରମ୍ଭ ହୁଏ। ଅର୍ଦ୍ଧ କୁମ୍ଭମେଳା ନାମରେ ଏହି କୁମ୍ଭମେଳା ପରିଚିତ। ପ୍ରସିଦ୍ଧ ଖଣ୍ଡଗିରି ମାଘ ମେଳା, ଯାହାକୁ କୁମ୍ଭମେଳା ମଧ୍ୟ କୁହାଯାଏ, ମାଘ ସପ୍ତମୀ ଅବସରରେ ଶୁକ୍ରବାର ଠାରୁ ଭୁବନେଶ୍ୱର ଖଣ୍ଡଗିରି ଠାରେ ଆରମ୍ଭ ହୋଇଛି। କଳସ ଯାତ୍ରା ସହ ଖଣ୍ଡଗିରି ପାହାଡ଼ର ମା ବରଭୁଜାଙ୍କ ମାଘ ମେଳା ଆରମ୍ଭ ହୋଇଥାଏ। ପୁରା ରୀତିନୀତି ଅନୁଯାୟୀ ଆକାଶଗଙ୍ଗା, ଗୁପ୍ତଗଙ୍ଗା, ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ଲଳିତା କୁଣ୍ଡରୁ ଜଳ ସଂଗ୍ରହ କରାଯାଇ ଏକ କୁମ୍ଭ ପ୍ରତିଷ୍ଠା କରାଯାଇଥିଲା। ଏଥିସହିତ ବିଭିନ୍ନ ଅଞ୍ଚଳରୁ ଆସୁଥିବା ବିଭିନ୍ନ ବିଶ୍ୱାସ ଓ ପ୍ରଥାର ନାଗା ସାଧୁ ଓ ସନ୍ଥ, ବିଭିନ୍ନ ଅଞ୍ଚଳରୁ ଆସୁଥିବା ବିଭିନ୍ନ ବିଶ୍ୱାସ ଓ ଅଭ୍ୟାସ, ଯଜ୍ଞ ବା ହବନ କୁଣ୍ଡରେ ମହାକାଳ ଆରମ୍ଭ ହୋଇଥିଲା। ଏହି ମେଳାରେ ସାଧୁ ସନ୍ଥ ଓ ସାଧୁମାନେ ଅଗିରା ପୂର୍ଣ୍ଣମୀ ପର୍ଯ୍ୟନ୍ତ 9 ଦିନ ଯାଏ ଏହି ମେଳା ସ୍ଥଳରେ ରହିଥାନ୍ତି। ମେଳା ସମୟରେ ସାଧୁ ସନ୍ଥମାନେ ସକାଳୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଯଜ୍ଞ ପରିବେଷଣ କରିବା ସହ ସନ୍ଧ୍ୟାରେ ଭଜନ କୀର୍ତ୍ତନରେ ବିସର୍ଜନ ହୋଇଥାନ୍ତି। ଦେଶର ବିଭିନ୍ନ ହିନ୍ଦୁ ଧାର୍ମିକ ସମ୍ପ୍ରଦାୟର ବହୁ ସଂଖ୍ୟକ ସାଧୁସନ୍ଥ ଓ ଅନୁଗାମୀ ଏଠାରେ ଏକାଠି ହୁଅନ୍ତି। ଏହା ଏକ ବିଶାଳ ମେଳା, ଯେଉଁଠାରେ କାଠ ବାସନ, ବାଉଁଶ, ପଥର, କାରୁକାର୍ଯ୍ୟ ଏବଂ ବିଭିନ୍ନ ଘରୋଇ ଜିନିଷ ବିକ୍ରି ହୁଏ। ପର୍ଯ୍ୟଟକମାନେ ଅନେକ ସ୍ୱାଦିଷ୍ଟ ଖାଦ୍ୟର ମଜା ନିଅନ୍ତି। ଏଠାରେ 12ଟି ଯାତ୍ରାପାର୍ଟି ଓ 6ଟି ପେଣ୍ଡାଲର ଆୟୋଜନ କରାଯାଇଛି। ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ଟିକେଟ ମୂଲ୍ୟ 250, 200, 150 ଟଙ୍କା ଧାର୍ଯ୍ୟ କରାଯାଇଛି। ଏଠାରେ ସ୍ୱେଚ୍ଛାସେବୀ ନିୟୋଜିତ ହୋଇଛନ୍ତି। ସେମାନେ ଦର୍ଶକଙ୍କ ପାଇଁ ଏକ ଅସୁବିଧାମୁକ୍ତ ଅନୁଭୂତି ସୁନିଶ୍ଚିତ କରାଯାଇଛି। ଚଳିତ ବର୍ଷର ମେଳାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପୌର ସଂସ୍ଥା ଯୋଜନା କରିଛି। ମେଳାକୁ ଆସୁଥିବା ସାଧୁସନ୍ଥମାନଙ୍କ ମୌଳିକ ଆବଶ୍ୟକତା ପୂରଣ କରିବା ସହ ଅସ୍ଥାୟୀ ଶୌଚାଳୟ, ସ୍ୱାସ୍ଥ୍ୟକେନ୍ଦ୍ର, ପାନୀୟ ଜଳ ସୁବିଧା, ଆଲୋକୀକରଣ ଓ ସୂଚନା କେନ୍ଦ୍ର ସ୍ଥାପନ ଉପରେ ପୌର ସଂସ୍ଥା ଗୁରୁତ୍ୱାରୋପ କରିଛି। ବର୍ଷ ବର୍ଷ ଧରି ଏହି ମେଳାକୁ ଲୋକେ ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି। ଏଠାରେ ଅସ୍ଥାୟୀ ଘରର ଆବଶ୍ୟକ ସାମଗ୍ରୀ ବିକ୍ରି ହେଉଥିବା ବେଳେ ଅପେରା ଶୋ ମେଳାର ମୁଖ୍ୟ ଆକର୍ଷଣ ପାଲଟିଛି। ଏହି ମେଳା ଆସନ୍ତା ଫେବୃଆରୀ 24 ତାରିଖ ଯାଏ ଚାଲିବ। ଏହା ହେଉଛି ଆମ ଓଡ଼ିଶାର ଐତିହ୍ୟ।